ଜୟ ଜଗନ୍ନାଥ ସାଙ୍ଗମାନେ ସକାଳ ଏ ବ୍ଲଗ୍ଟାକୁ ମୁଁ ପକାଇବା ନେଇ ମୁଁ ଆଜି ଇଚ୍ଛା ନାହିଁ ଘରକୁ ଯାଉଛି ଟିକେ ମାଜିଷ୍ଟ୍ରେଟ୍ ମୋ ପୁଅ ସ୍କୁଲ ଛୁଟି ଥିଲା ମୁଁ ଆସିବା ପାଇଁ ମୋ ପାଖକୁ ଆସିଥିଲା ବୁଲିବାକୁ ତାକୁ ନେବାକୁ ମୁଁ ଛାଡ଼ିବାକୁ ଯାଉଛି ମୋର ବନ୍ଧୁ ମୋ ପୁଅ ସ୍ଲିପର ଟିକେଟ୍ ଏସିର ଟିକେଟ୍ ମିଳିଲାନି ବରମୁଣ୍ଡା ଏକ୍ସପ୍ରେସ୍ 7ଟାରୁ ଅଛି ମୁଁ ଚେନ୍ନାଇ ସେଣ୍ଟ୍ରାଲରୁ ଅଛି ଏଇଟା ମେଟ୍ରୋ ତଳେ ଦେଇକି ଆମେ ଯାଉଛୁ ଚେନ୍ନାଇ ସେଣ୍ଟ୍ରାଲ ଦେଖାଯାଉଛି ଆପଣମାନେ ଦେଖିପାରିବେ ସକାଳ ସକାଳ ହେଲେ ସକାଳ ବ୍ଲଗ୍ଟାକୁ ମୁଁ ପକାଇ ପାରି ନାହିଁ ସନ୍ଧ୍ୟାରେ ପକାଉଛି चेन्नई सेंट्रल देखते पारे प्लाटफर्म आम एसी टिकेट नहीं स्लीपर टिकेट अच्छी से एडजस्ट कर जीवु ट्रेन प्लाटफर्म को आस आपने निश्चित वीडियो भल लगे लाइक कमेंट करेंगे और मोर चैनल है मोर चैनल 143 अनंत जाना सब्सक्राइब करेंगे और सब मो फोन ही खुलेलानी आम स्लीपर बस